ମୋ ଜବାବ ବା ଉତ୍ତର ହଁ ଅଟେ। ଏତେ ଦିନରୁ ଯେଉଁ ତୁମେ ମୋର ଉତ୍ତରକୁ ଅପେକ୍ଷା କରି ରହିଛ, ଆଜି ମୁଁ କହୁଛି, ଯାହା ଭାବିଛ ସେହି ଦିଗରେ ନିଜର ପାଦ ବଢ଼ାଅ, ଆଗକୁ ବଢ଼ି ଚାଲ। ମୋର ଉତ୍ତର ହଁ ଅଟେ। ତୁମ ପାଇଁ ମୁଁ ନୂଆ ରାସ୍ତା ତିଆରି କରୁଛି। ତୁମେ କେବଳ ହିମ୍ମତ ରଖ, ନିଜର ସମ୍ପୂର୍ଣ୍ଣ ଶକ୍ତି ବ୍ୟବହାର କର ଏବଂ ତାହା ସହିତ ଆଗକୁ ବଢ଼ି ଚାଲ। ତୁମେ ତୁମ ପିଲାମାନଙ୍କୁ ବହୁତ କିଛି ଶିଖାଇଥାଅ। ମୁଁ ଦେଖୁଛି ଏବଂ ଶୁଣୁଛି ମଧ୍ୟ। ପିତାମାତା ଭାବରେ ତୁମେ ପିଲାମାନଙ୍କୁ ଶିଖାଇବା ବି ଜରୁରୀ ଅଟେ, ମୁଁ ମାନୁଛି। କିନ୍ତୁ ତୁମେ ଜାଣିଛ କି, ନିଜ ପିଲାମାନଙ୍କଠାରୁ ତୁମେ ବି ବହୁତ କିଛି ଶିଖିପାରିବ। ତୁମର ପିଲାମାନେ ବହୁତ ବୁଦ୍ଧିମାନ। ସେମାନେ ତ ଆଜିକାର ଏଇ ବିଜ୍ଞାନ ଯୁଗର ପିଲା। ସେମାନଙ୍କୁ ଠିକ୍ ସଂସ୍କାର ଦେବା ତୁମର କର୍ତ୍ତବ୍ୟ ଅଟେ। କିନ୍ତୁ ସେମାନଙ୍କର କଥାକୁ ବେଳେବେଳେ ତୁମେ ମଧ୍ୟ ଶୁଣ, କାହିଁକି ନା ବେଳେବେଳେ ତୁମର କୌଣସି ବି ସମସ୍ୟାର ବାହାରକୁ ବାହାରିବା ପାଇଁ ସେମାନଙ୍କର କଥା ମଧ୍ୟ ତୁମକୁ ମାର୍ଗଦର୍ଶନ କରାଇପାରିବ। ସେମାନଙ୍କର ଦୃଷ୍ଟିକୋଣକୁ ମଧ୍ୟ ବୁଝିବାକୁ ଚେଷ୍ଟା କର। ହୁଏତ ଜୀବନ ପ୍ରତି ସେମାନଙ୍କର ଭିନ୍ନ ଦୃଷ୍ଟିକୋଣ ରହିଛି, କିନ୍ତୁ ସେମାନଙ୍କର ସେହି ଭିନ୍ନ ଦୃଷ୍ଟିକୋଣ ରହିବା ଭୁଲ ନୁହେଁ। ବରଂ ତୁମେ ଦୁହେଁ କେବଳ ପରସ୍ପରକୁ ଏବଂ ନିଜର କଥାବାର୍ତ୍ତାକୁ ବୁଝିବା ବହୁତ ଜରୁରୀ ଅଟେ। ଅଧିକ ସମୟ ପରସ୍ପର ଉପରେ କ୍ରୋଧିତ ହୋଇ ବସି ରୁହ ନାହିଁ। ନିଜ ଭିତରେ କଥାବାର୍ତ୍ତା ହୁଅ, ବୁଝାମଣା ହୁଅ ଏବଂ ଆଗକୁ ବଢ଼। ତେବେ ତ ଯାଇ ତୁମର ସମ୍ପର୍କ ମଜବୁତ ହେବ, ଦୁହେଁ ଦୁହିଁଙ୍କୁ ବୁଝିପାରିବ। ଖୁସିରେ ରୁହ। ବହୁତ ସାରା ଆଶୀର୍ବାଦ କରୁଛି। ନିଜର ଛୁଆଙ୍କ ପାଇଁ ଚିନ୍ତା କର ନାହିଁ। ମୁଁ ତ ଅଛି ସବୁ ସମ୍ଭାଳିବା ପାଇଁ। ଓମ୍ ସାଇ ରାମ, ଜୟ ସାଇ ରାମ।